ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ରେସିପି ବନେଇବାକୁ ଯାଉଛି, ଭେଜ୍ର ନାଁ କହିଲେ ତ ଏଇ ରେସିପିର ନାଁଟି ଆଗ ଆସେ। ମୁଁ କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ମୁଁ କୋବିକୁ ଅଲରେଡ଼ି କ୍ଲିନ୍ କରିଦେଇଥିଲି। ତାକୁ ଭଲ ଛୋଟ ଛୋଟ କରି କାଟି ଦେଇଥିଲି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ସାରିଲା ପରେ ଏଠି ମୁଁ ଭଲରେ ଗୋଳେଇ ଦେଇଥିଲି। ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିସାରିବା ପରେ ଗୋଟେ ଗୋଟେ କେତେ ବଢ଼ିଆ ସେ ପକାଇ ଦେଇଥିଲି ଆଉ ସେ ବଢ଼ିଆ ସେ କ୍ରିସ୍ପି ଭାବରେ ବି ତାକୁ ଛାଣି ନେଇଥିଲି। ଚିଲି କୋବିର ତଡ଼କା ଦେଇକି ବନେଇବା ପାଇଁ ଏଠି ମୁଁ ଅଲରେଡ଼ି ପ୍ୟାନ୍ ବସାଇ ନେଇଥିଲି। ତାପରେ ଯେଉଁ କଞ୍ଚା ଲଙ୍କାକୁ କାଟିଥିଲି, ତାକୁ ମୁଁ ଆଡ଼୍ କରିଥିଲି। ରସୁଣକୁ ବି ଚୁନ ଚୁନ କରି କାଟିଥିଲି, ତାକୁ ବି ଆଡ଼୍ କରିଥିଲି। ପିଆଜ ତ ଫାଳ ଫାଳ ସାଇଜ୍ରେ ହିଁ ମୁଁ କାଟିଥିଲି। ଆଉ ଏଠି ମୁଁ ରେଡ୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ନେଇଥିଲି, ଯେଉଁଟାକି ତାର ବାସ୍ନାଟା ତ ନା ମୋତେ ବହୁତ ବଢ଼ିଆ ଲାଗେ। କାଜୁ ମୁଁ ଏଠି 7ରୁ 8ଟା ଖଣ୍ଡେ ଆଡ଼୍ କରିନେଇଛି। ତାପରେ ଆଉ କ'ଣ, ଆମ ଚିଲି କୋବିର ମେନ୍ ହେଉଛି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ସେଗୁଡ଼ାକୁ ମିକ୍ସ କରିକି ଆଡ଼୍ କରିସାରିବା ପରେ ଏଠି ମୁଁ ଯେଉଁ କୋବି ଛାଣିଥିଲି, ତାକୁ ମୁଁ ଏଠି ପକାଇ ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେଠି ମୁଁ ଫ୍ରାଏ କରିସାରିଲିଣି। ତାପରେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଆଡ଼୍ କରି ଭଲରେ ଗୋଳେଇ ଦେବେ। ତାକୁ ଏଠି ଆମେ ଆଡ଼୍ କରିନେବା। ଲାଷ୍ଟରେ ବ୍ଲାକ୍ ପେପର ପାଉଡ଼ର ଆଉ କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବେ, ଯେଉଁଟାକି ତା ଫ୍ଲେଭରଟା ଆହୁରି ବଢ଼ିଆ ଏନହାନ୍ସ କରିବ। ଭୋଜି ହଉ କି ଘରକୁ କିଏ ଗେଷ୍ଟ ଆସନ୍ତୁ, ଭେଜ୍ର ନାଁ ଉଠିବ ମାନେ ଚିଲି କୋବିକୁ ସମସ୍ତେ ହିଁ ଖୋଜନ୍ତି। 5 ମିନିଟ୍ ଭଲରେ ଫୁଟେଇ ଦେଇ ସାରିବା ପରେ ଗ୍ୟାସ୍କୁ ଆପଣ ବନ୍ଦ କରିଦେଇପାରିବେ। ଏହାକୁ ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ବନେଇବେ, ଯେଉଁଟାକି ତାର ଫ୍ଲେଭରଟା ବଢ଼ିଆ ଲାଗିବ। ଏଇ ପ୍ରୋସେସ୍ରେ ଆପଣମାନେ ବି ଥରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ସାଙ୍ଗମାନେ, ଆପଣମାନଙ୍କୁ ନା ସମସ୍ତେ ବଢ଼ିଆ ରୋଷେଇ କରୁଛି ବୋଲି କହିବେ। ଏମିତି ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।